ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି କି? ତେବେ ଏଇ 15ଟି କଥା ମନେ ରଖନ୍ତୁ। କେବେ ବି ବିଜନେସ୍ରେ ଲସ୍ ହେବନି। ପ୍ରଥମେ କେଉଁ ବିଜନେସ୍ କରିବ ସେଇଟାକୁ ପ୍ରଥମେ ନିଷ୍ପତ୍ତି ନେବ। ତାପରେ ତୁମେ ଯେଉଁ ଏରିଆରେ ବିଜନେସ୍ କରିବ ସେ ଏରିଆ ଲୋକଙ୍କୁ କ'ଣ ଦରକାର ସେଇଟା ପ୍ରଥମେ ଜାଣିବେ। ତାପରେ ଛୋଟରୁ ସବୁବେଳେ ଷ୍ଟାର୍ଟ କରିବେ। କେବେ ବି ପ୍ରଥମେ ବଡ଼ ଇନଭେଷ୍ଟମେଣ୍ଟ କରିବେନି। ସେଇ ଏରିଆରେ ତୁମର ଯେଉଁ କମ୍ପିଟିଟର ମାନେ ଅଛନ୍ତି ତାଙ୍କଠାରେ କିଛି ଅଲଗା କର, କିଛି ୟୁନିକ୍ କର। ତାପରେ ତୁମେ ଯେଉଁ ଫାଷ୍ଟ ବିଜନେସ୍ ଷ୍ଟାର୍ଟ କରିବ ସେଇଠି କେତେ ଟଙ୍କା ଖର୍ଚ୍ଚ ହେବ ସେଇଟାକୁ ବସିକି ହିସାବ କରିବ। ତାପରେ ତୁମେ ଯାହା ବି ପ୍ରଡ଼କ୍ଟ ସେଲ୍ କରୁଛ ନା ନାହିଁ, କିନ୍ତୁ କ୍ୱାଲିଟି ସବୁଥିରେ ମେଣ୍ଟେନ୍ କର, ଯେଉଁଥିରେ କଷ୍ଟମର ଥରେ ନେଲେ ସେକେଣ୍ଡ ଟାଇମ୍ ଆସୁଥିବ। କେବଳ କ୍ୱାଲିଟି ମେଣ୍ଟେନ୍ ଥିଲେ ସିନା, କ୍ୱାଲିଟି ସବୁବେଳେ ମେଣ୍ଟେନ୍ କରିବେ। ତାପରେ ତୁମ ବିଜନେସ୍ରେ ଭାଇ ପ୍ରତିଦିନ କେତେ ଟଙ୍କା ସେଲ୍ ହେଲା, କେତେ ପ୍ରଫିଟ୍ ହେଲା, ଏ ସବୁର ହିସାବ କରିବ। ତାପରେ ସୋସିଆଲ ମିଡ଼ିଆରେ ତୁମର ହ୍ୱାଟ୍ସଆପ୍ ଯେଉଁଠି ସପ୍ ଅଛି ସେଇଟାର ଫୁଲ୍ ଡିଟେଲ୍ ସବୁ ଆଡ଼୍ ଦେବ, ଯେମିତିକି ସବୁ ଲୋକ ଆସିବା ପାଇଁ ସହଜ ହେବ, ଦେଖିବେ ସମସ୍ତେ। ଭାଇ ତୁମ ସପ୍କୁ ଯେଉଁ କଷ୍ଟମର ସମସ୍ତେ ଆସୁଛନ୍ତି ତାଙ୍କ ସହିତ ଭଲ ବ୍ୟବହାର କରିବେ, ଯେମିତି ସେ ବାର ବାର ଆସିବାକୁ ତାଙ୍କୁ ଇଚ୍ଛା ହେଉଥିବ। ଭାଇ ସବୁଦିନ ସପ୍କୁ ଆସିବେ, କେବେ ବି ସପ୍ ବନ୍ଦ କରିବେନି। ତାପରେ ତୁମ କମ୍ପିଟିଟର କେତେ ଟଙ୍କା ବିକୁଛନ୍ତି, ତୁମେ କେତେ ଟଙ୍କା ବିକୁଛ ସେଇଟା ସବୁବେଳେ ଆନାଲିସିସ୍ କରିବ। ସବୁବେଳେ ପ୍ରଫିଟ୍ ହେଉଥିବା ପଇସାକୁ ପୁଣି ତୁମ ବିଜନେସ୍ରେ ଇନଭେଷ୍ଟ କରିବ। ଲାଷ୍ଟ ପଏଣ୍ଟ ଆଣ୍ଡ ବହୁତ ପାୱାରଫୁଲ୍ ପଏଣ୍ଟ, ବିଜନେସ୍ରେ ସକ୍ସେସ୍ ହେବା ପାଇଁ ଟାଇମ୍ ଲାଗେ କିନ୍ତୁ ନିଶ୍ଚିନ୍ତ ସକ୍ସେସ୍ ମିଳେ। ଜୟ ଶ୍ରୀରାମ।